ଆଉ ମାତ୍ର ହାତରେ ଗୋଟିଏ ଦିନ ମାତ୍ର ରହିଲା 31 ଡିସେମ୍ବର 2012 ପୂର୍ବରୁ ଆପଣ ଯଦି ଏହି କାମ ନ କରନ୍ତି ତାହେଲେ ଆପଣ କାଳିଆ ପଇସା, PM କିଷାନ ପଇସା, ସରକାର ଯେକୌଣସି କୃଷି ଜାତୀୟ ଜିନିଷ ଆପଣ ଲୋନ୍ ହେଉ ଯାହା ବି ସବସିଡ଼ି ପାଇଁ କିଛି ପାଇବେ ନାହିଁ। କାହିଁକିନା ସରକାର ଡେଡ୍ଲାଇନ୍ ଦେଇଥିଲେ, ସରକାର ମଧ୍ୟ ତାଙ୍କ ତରଫରୁ ଡେଟ୍ ମଧ୍ୟ ଘୁଞ୍ଚେଇ ସାରିଲେଣି, କିନ୍ତୁ ଆପଣ ସବୁବେଳେ ସେ କଥାକୁ ଆପଣ ଇଗ୍ନୋର କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଯେଉଁ କୃଷକ ଓଡ଼ିଶା ପୋର୍ଟାଲରେ ଯେଉଁ ରେଜିଷ୍ଟର କରିବା କଥା କହୁଛି, ଏପର୍ଯ୍ୟନ୍ତ ବି 74,66,814 ଜଣ ବର୍ତ୍ତମାନ ସୁଦ୍ଧା କରିଛନ୍ତି। ତାମାନେ ଆଉ ସବୁ ଗଲା କୁଆଡ଼େ? ତାମାନେ ଆମେ ଦେଖିବା ଯଦି ଡାଟାବେସ୍ ଦେଖିବା, ଯଦି ଆମର କାଳିଆ PM କାଳିଆ କିଷାନ ଆଉ PM କିଷାନ ଯେଉଁ ପଇସା ପାଉଛନ୍ତି ତା'ର ଯେତିକି ବେନିଫିସିଆରି ପାଉଛନ୍ତି ଆ ଦେହରେ ବହୁତ ମାନେ ପଞ୍ଜୀକରଣ କମ୍ ହେଇଛି। କାରଣ ତାଙ୍କ ମନ ମନେ ଆମେ ତ ପଇସା ପାଇଯାଉଛୁ, ଆମେ ଏପଟେ କାହିଁ କରିବୁ? ଆପଣ ଜାଣିଛନ୍ତି କିଛି ଲୋକଙ୍କର ଏଇ ଯେଉଁ PM କିଷାନ ପଇସା ବି ଅଟକି ଯାଇଥିଲା ଯେଉଁ ଲ୍ୟାଣ୍ଡ ସିଡ଼ିଂ ପାଇଁ। ସେ ଲ୍ୟାଣ୍ଡ ସିଡ଼ିଂ କାହା ମାଧ୍ୟମରେ ହବ? ଆମ ଷ୍ଟେଟ୍ ଲେବୁଲ୍ରୁ ହବ। ଯେଉଁ ଷ୍ଟେଟ୍ ଲେବୁଲ୍ ଷ୍ଟ୍ରିକ୍ଟଲି ସେମାନେ କହୁଛନ୍ତି ଆପଣ କୃଷକ ଓଡ଼ିଶା ପୋର୍ଟାଲ ପଞ୍ଜୀ କଲା ପରେ ସେ ଫାଇଲ୍ଟା ଭେରିଫାଇ ହେଇକି ସେଣ୍ଟ୍ରାଲକୁ ପଠାଇ ଦିଆଯିବ, ଆପଣଙ୍କ ଜମି ଅନୁସାରେ ଆପଣ ପଇସା ପାଇବେ। ଆପଣ ତ ସବୁବେଳେ କଥା ଇଗ୍ନୋର କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଦେଖୁନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିସିନା ଅଲ୍ ପାଖରେ ମାଇଲେ ଆପଣ ସବୁ ଭିଡ଼ିଓ ଆପଣଙ୍କ ଘରେ ପହଞ୍ଚିବ। ଆପଣ ଖାଲି ଆ ତା ଟୁଙ୍ଗୁରୁ ଭଳ ଭିଡ଼ିଓ, ବର୍ଷା ସମୟ ଭିଡ଼ିଓ, ଅନୁଭୂ ଭିଡ଼ିଓ ଦେଲେ କ'ଣ ହବ? ଏପଟେ ଆପଣଙ୍କର ସବୁ ଜିନିଷ ଆପଣ ଫେଲ୍ ମାଇଲାଣି। ତ ମୋ କଥା ସରକାରଙ୍କର ଆପଣ ଗୋଟେ ସ୍କିମ୍ରେ ଆପଣ ବଞ୍ଚିତ ପାଉଛନ୍ତି, ଯାହା ବି ହେନେ ଆମ ସରକାର, ଓଡ଼ିଶା ସରକାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରତ୍ୟେକ ମୋଡ଼ରେ ଆମକୁ ସେ ହେଲ୍ପ କରୁଛନ୍ତି, କିଛି ନା କିଛି ଯୋଜନା କରିକି ଆମ ବିପଦ ସମୟରେ ହେଲ୍ପ କରୁଛନ୍ତି, କରୁନା ଦେଖି ବହୁତ ହେଲ୍ପ କରୁଛନ୍ତି। କିନ୍ତୁ ଆପଣ ତାକୁ ବଞ୍ଚିତ ହେବା ପାଇଁ ଆପଣ ସରକାର ଯାହା କହୁଛି ତାଙ୍କୁ ଗାଳିଆ ଯାଉନାହାନ୍ତି। ମାନୁଛି ଓଡ଼ିଶା ସରକାର କେତେ ସବୁ ସଫଳ ହେଉଛି, କିଛି ଅସଫଳ ବି ହେଉଛି, କିନ୍ତୁ ପ୍ରାୟତଃ ଆମ ବହୁତ କାମ ଲାଗୁଛି। ଲକଡାଉନ୍ ସମୟଠୁ ଆରମ୍ଭ ଆଜି ପର୍ଯ୍ୟନ୍ତ ଯେଉଁମାନେ ଆର୍ଥିକ ପରିସ୍ଥିତି ଗତି କରୁଛନ୍ତି, ତ ସରକାର ନଥାନ୍ତା ଆପଣ ବର୍ତ୍ତମାନ ପ୍ରୋବ୍ଲେମ୍ ବହୁତ ହୁଅନ୍ତା। ଯେଉଁମାନେ ମାନେ ମିଡ଼ିଲ କ୍ଲାସ୍ କି ତା'ଠୁ ଲୋୟର କ୍ଲାସ୍ର ଲୋକ ରହିଲେ ଆପଣ ସବୁବେଳେ ଜାଣୁଛନ୍ତି, ତଥାପି କୃଷକ ଓଡ଼ିଶା ପୋର୍ଟାଲ ଏପର୍ଯ୍ୟନ୍ତ ପଞ୍ଜୀକରଣ ବି କରିନାହାନ୍ତି। ତୁରନ୍ତ ମାତ୍ର ଗୋଟେ ଦିନ ହାତ ରହିଲା, ଯାଇ କରିଦିଅନ୍ତୁ। ତା ସହିତ ଆଉ ଏମିତି ବହୁତ ଜିନିଷ ହେଉଛି, KYC କରିବା କଥା KYC କରୁନାହାନ୍ତି ଆପଣ, ଯେପରି ଯେଉଁ ଆଗାମୀ ଯେଉଁ କିସ୍ତି କାୟା ପଇସା PM ସାହାଯ୍ୟ ଆପଣ ବଞ୍ଚିତ ହେବେ। ତା ସହିତ କୃଷିର ଯେତିକି ଲୋନ୍ ଫୋନ୍ ମିଳିବ, ଆଗୁଆ ଲୋନ୍ ମିଳିବାର ଅଛି, ଫସଲ ବୀମା କ୍ଷେତ୍ରରେ ବି ବହୁତ ଚେଞ୍ଜ ଚାଞ୍ଜ ଚାଲିଛି, ତା ଦେହରେ ବି ଆପଣ କାହିଁକିନା କୃଷି ଜାତୀୟ ଜିନିଷ ଆପଣ ସେ ହେଲେ ଆପଣଙ୍କ ଜିନିଷରେ ଆପଣ ସେ ଉପରକୁ ବଢ଼ିବେ। ଆପଣ ତାକୁ ଯେ ଜାଣିଶୁଣି ସବୁ ଇନଫର୍ମେସନ୍ ଦିଆହେଉଛି, ଆମ ମୁଁ ହେଉ କି ଅନେକ ମାଧ୍ୟମରେ ୟୁଟ୍ୟୁବ୍ ମାଧ୍ୟମରେ ଇନଫର୍ମେସନ୍ ପାଉଛନ୍ତି, ସୋସିଆଲ ମିଡ଼ିଆରେ ଇନଫର୍ମେସନ୍ ପାଉଛନ୍ତି ଯେ କୃଷକ କାର୍ଡ଼ରେ ଆପଣ ପଞ୍ଜୀକରଣ କରନ୍ତୁ। ମାଇକ୍ରେ ପ୍ରଚାର କଲା ସରକାର, ତ ସରକାର ତ 2-3 ମାସ ଡେଡ୍ଲାଇନ୍ ବି ଘୁଞ୍ଚେଇଲା, ତଥାପି ଆପଣ କରୁନାହାନ୍ତି, ଯାହାଫଳରେ ଆପଣ ଅସୁବିଧାରେ ହେବ। ତା ସହିତ ଯେଉଁମାନଙ୍କର ଯେଉଁ ବହୁତ ଲୋକ ଅଛି ଏମିତି ନନ୍ ଫାଇନାଲ୍ ଏରିଆ ଅଛି, ସେମାନେ ବି କରିଛନ୍ତି, ବି କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କର ହେଇପାରୁନି। କାରଣ ତାଙ୍କର ଲ୍ୟାଣ୍ଡ ସେଡ଼ିଂ, ତାଙ୍କର ଯେଉଁ ଆଧାର, ତାଙ୍କର ଯେଉଁ ପଟ୍ଟାଟା ଭୁଲେଇକ ଅନୁସାରେ ତାଙ୍କର ଶୋ କରୁନାହିଁ, ଏସବୁ ପ୍ରୋବ୍ଲେମ୍ ହେଉଛି। ଯଦି କିଛି ନ ଡାଉଟ୍ କରି ଜାଣିପାରୁନାହାନ୍ତି 155 ଯେଉଁ କଲ୍ ନମ୍ବର କଲ୍ ବି କରନ୍ତୁ, ବୁଝିପାରିବେ। ତା ସହିତ ବହୁତ ଲୋକ ଅଛନ୍ତି କ'ଣ ନା, ସେମାନଙ୍କର ଯେଉଁ ଜମି ତାଙ୍କର ନାହିଁ, ମାନେ ଭୁଲେଖ ନାହିଁ, ନନ୍ ଫାଇନାଲ୍ ଏରିଆ, ସେମାନେ କିପରି କରିବେ? ବହୁତ ଲୋକ ସେମାନେ ଚାହୁଁଛନ୍ତି କରିବା ପାଇଁ, କାରଣ ନନ୍ ଫାଇନାଲ୍ ଏରିଆ ଯେହେତୁ ତାଙ୍କର ପଟ୍ଟା ନେଟ୍ରେ ଶୋ କରୁନାହିଁ, ବହୁତ ଲୋକ ହେଇପାରୁନି। ଭାଇ ଦେଖନ୍ତୁ, ଆପଣ ଜାଣିଛନ୍ତି ଭଲ ଭାବରେ ଯେ ଆପଣଙ୍କର ସବୁବେଳେ ଗୋଟେ ଡାଉଟ୍ ରହୁଛି ଯେ ଜନସେବା କେନ୍ଦ୍ର କରିବୁ ନା ମୋ ସେବା କେନ୍ଦ୍ର କରିବୁ ନା ଆପଣଙ୍କର। ମୁଁ ଦେଖନ୍ତୁ ପୂର୍ବ ଭିଡ଼ିଓ ଦେଖନ୍ତୁ, ବହୁତ ଭାଇରାଲ୍ ହେଇଥିଲା ଯେ ଜନସେବା କେନ୍ଦ୍ର ହେଇପାରିବ କି ମୋ ସାଙ୍ଗ ସେମାନଙ୍କର ସବୁ ହବଡ଼ ହେଇପାରିବ, ତା ପାଇଁ ବହୁତ କଣ୍ଟ୍ରିବ୍ୟୁସନ୍ ମଧ୍ୟ ମୋର ହେଇଥିଲା। ଆପଣ ଚାହିଁ ନିଜ ମୋବାଇଲ୍ରେ ବି କରିପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ମୋ ସେବା କେନ୍ଦ୍ର ଜନସେବା କଲେ ସେମାନେ ଜାଣିଛନ୍ତି ଆଉ ଠିକ୍ କାମଟା କରିପାରିବେ। ନେଟ୍ ସ୍ଲୋ ହେଇଯିବ, ଆଉ କାଲି ସୁଦ୍ଧା ସ୍ଲୋ ହେଇଯିବ, ଆଜି ଯାଇ କରିଦିଅନ୍ତୁ। ତା ସହିତ ଆଉ ଗୋଟେ କଥା ହେଉଛି କ'ଣ, ଯେଉଁମାନେ ଭାବୁଥିବେ ଯେ ଆମେ 12,500 କାୟା ପଇସାରେ ପାଇଛ, ପାଇନୁ। ଭାଇ ଦେଖନ୍ତୁ, ଆପଣଙ୍କର ଭୂମିରେ ଯେଉଁମାନେ ପକାଇଥିବେ ସେମାନେ 5,510 ପ୍ଲସ୍ 2.5 ଗୋଟେ ପାଇଥିବେ, କିମ୍ବା ଆପଣ 11,500 ପାଇଥିବେ, ଆଉ ଆପଣ ପାଇବେ ନାହିଁ। ଯଦି କିଛି ସରକାର ଆଗକୁ ଘୋଷଣା ଦିଅନ୍ତି କରନ୍ତି ତାହେଲେ ଆପଣ ପାଇବେ, ଏଟା ହେଲା ଗୋଟେ କଥା। ତା ସହିତ ଯେଉଁମାନଙ୍କର ଭୂମି, ଯେଉଁମାନଙ୍କର ଜମି ନାହିଁ, ମତଲବ ଜମି ଅଛି କିନ୍ତୁ ତାଙ୍କ ନନ୍ ଫାଇନାଲ୍ ଏରିଆରେ ଅଛି, ସେମାନେ ନେଟ୍ ନେଉନାହିଁ, ବହୁତ ଲୋକ ଆମେ କେମିତି କରିବୁ? ଆମେ ତ ଭୁଲେକରେ ନା ଶୋ କରୁନି। ଭାଇ ଏମିତି କିଛି ହେଇଛି, ଆପଣ ଚେଷ୍ଟା କରି ଯେଉଁ ଗୋଟେ ନମ୍ବର ମୁଁ ଜାରି କରିଛି ଦେଖନ୍ତୁ, ଆପଣ କରି ପଚାରନ୍ତୁ କିପରି କରିବେ। ତା ସହିତ ଏତି ଡେଟ୍ ଡେଡ୍ଲାଇନ୍ ବି ତା ପାଇଁ ହ୍ୱାଟ୍ସଅପ୍ରେ ଆପଣ ମେସେଜ୍ ଆଇଛି, ଆପଣ ସ୍କ୍ରିନ୍ ଲଗାଉ ଦେଖନ୍ତୁ, ସେ ବି ଡେଟ୍ ଲାଇଟ୍ ଡେଟ୍ ଶୋ କରୁଛି, ଆପଣ ଡେରି ନକ ତୁରନ୍ତ କହନ୍ତୁ। ଯଦି କିଛି ଆପଣ ଡାଉଟ୍ ହେଲା ଆମ କଲ୍ କରି ପଚାରନ୍ତୁ। ତା ସହିତ ଏଇ ଭିଡ଼ିଓ କ୍ଲିକ୍ କରିଦେଖ, କିପରି ରେଜିଷ୍ଟ୍ରେସନ୍ କରିବ, କ'ଣ କର, ସବୁ ଜାଣିପାରିବ A-to-Z।